ଆଜି ସରସ୍ୱତୀ ପୂଜା। ବାଗବାଦିନୀ ମା ସରସ୍ୱତୀଙ୍କ ଉପାସନାର ଦିନ। ମଣିଷ ଭିତରେ ଜ୍ଞାନର ପ୍ରଦୀପ ଜଳୁଥିବା ଦେବୀ ହେଉଛନ୍ତି ମା ସରସ୍ୱତୀ। ହସ୍ତରେ ବୀଣା, ପୁସ୍ତକ ଓ ଜପାମାଳ ଧାରଣ କରି ମଣିଷର ଜୀବନକୁ ଜ୍ଞାନ ମାର୍ଗରେ ସଞ୍ଚାଳନ କରୁଥିବା ଦେବୀ। ଆପଣ ଭାବୁଥାଇ ପାରନ୍ତି ଭାରତବର୍ଷରେ ହିଁ କେବଳ ମା ସରସ୍ୱତୀଙ୍କ ଉପାସନା କରାଯାଏ, କିନ୍ତୁ ଆପଣଙ୍କର ଏମିତି ଭାବନା ଭୁଲ। ଭାରତ ବ୍ୟତୀତ ଭୁଟାନ, ତିବତ ଓ ଜାପାନରେ ମଧ୍ୟ ମା ସରସ୍ୱତୀଙ୍କୁ ପୂଜା କରାଯାଏ। ସନାତନ ମହାଶାସ୍ତ୍ର ବୃହତ ମେରୁତନ୍ତ୍ରର ବର୍ଣ୍ଣନାନୁସାରେ ଦେବୀ ମା ସରସ୍ୱତୀ ସପ୍ତ ବିଦ୍ୟା ରୂପେ ପ୍ରତିଭାତ ହୋଇଥାନ୍ତି। ସେମାନଙ୍କୁ କ୍ରମାନ୍ୱୟରେ ଚିନ୍ତାମଣି ସରସ୍ୱତୀ, ନୀଳ ସରସ୍ୱତୀ, ଜ୍ଞାନ ସରସ୍ୱତୀ, ତାରା ସରସ୍ୱତୀ, ମେଧା ସରସ୍ୱତୀ, ଅନ୍ତରୀକ୍ଷ ସରସ୍ୱତୀ ଓ ତ୍ରିକୁଟ ସରସ୍ୱତୀ ଭାବେ ଉପାସନା କରାଯାଏ। ଏହି ସପ୍ତ ଶାରଦାଙ୍କ ଭିତରେ ନୀଳ ସରସ୍ୱତୀ ପ୍ରମୁଖ ଓ ପ୍ରାଚୀନ, ଯାହାଙ୍କ ପୂଜା ପଦ୍ଧତି ଭାରତ ଡେଇଁ ବିଦେଶକୁ ଯାଇଛି ବୋଲି ଗବେଷକମାନେ କୁହନ୍ତି। ସେ ପରାବିଦ୍ୟା, ଦେବବିଦ୍ୟା ଓ ଶାସ୍ତ୍ରବିଦ୍ୟା ରୂପେ, ମାତଙ୍ଗୀ, ତାରା ଓ ବୀଣାଧାରିଣୀ ରୂପେ ଋଗ୍ବେଦ ସଂହିତାରେ ବର୍ଣ୍ଣିତ ହୋଇଛନ୍ତି। ଏହି ସରସ୍ୱତୀଙ୍କ ଭାବନା ଜ୍ଞାନ ଚର୍ଚ୍ଚା ଉପରେ ବିଶେଷ ଭାବରେ ପ୍ରାଚୀନ ସମୟରେ ସମାଜରେ ଅନୁଭୂତ ହେଉଥିଲା। ଏଣୁ କାଳକ୍ରମେ ବୌଦ୍ଧ ଓ ଜୈନ ଧର୍ମାବଲମ୍ବୀମାନେ ତାଙ୍କର ନୀଳ ସରସ୍ୱତୀ ସ୍ୱରୂପକୁ ଆରାଧନା କଲେ, ତେଣୁ ଏହା ଭାରତ ବାହାରେ ମଧ୍ୟ ପ୍ରଚାର ଓ ପ୍ରସାର ଲାଭ କଲା। ମହାକାଳ ଭୈରବ ଓ ଉଗ୍ରତାରାଙ୍କ ଜ୍ଞାନ ଚର୍ଚ୍ଚା ମାଧ୍ୟମରେ ସିଦ୍ଧ ନୀଳ ମହାବିଦ୍ୟା ରୂପେ ନୀଳ ସରସ୍ୱତୀଙ୍କର ସ୍ୱରୂପ ନିର୍ଣ୍ଣୟ କରାଯାଇଛି। ଭୁଟାନ ଓ ତିବତରେ ନୀଳ ସରସ୍ୱତୀଙ୍କୁ ୟାଙ୍ଗ ଚାଙ୍ଗ ମୋ ରୂପେ ଓ ଜାପାନରେ ମି ୟୁକି ରୂପେ ପୂଜା କରାଯାଏ। ତେଣୁ ହିନ୍ଦୁ, ବୌଦ୍ଧ ଓ ଜୈନ ଏହି ତିନି ଧର୍ମଧାରାରେ ମା ନୀଳ ସରସ୍ୱତୀ ପୂର୍ଣ୍ଣ ରୂପେ ଦେଶ ବିଦେଶରେ ଆଦୃତ ଲାଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।